अबे हे चट्टा आनु हेइतरे बाडु जो ए पाणी आनु दिरो से बाडु त कोन बाड दे ଭଲ ଏଇଠି ପାଳ ଫଳ ଦେଇକି ତାକୁ ନିଆଁ ଲଗେଇ ହାଣ୍ଡିଟା ଗୋଟେ ରେଡି କରିବା ଦେବ ବାଗେଇ ଟିକେ ଲଗା ହେଲା କି ଭଲ ଏଇଠି କଳା ପଡ଼ିବ ଭିତରଟା ବେଡ଼ା ସବୁ ଚାନ୍ଦା ଦେଇ ସାରିଲାଣି ଆଉ କିଏ ମଝିରେ ବାକି ଅଛନ୍ତି ମୁନାଟା ଲେଖି ଲିକୁ ମୁଁ ଦେଇଛି ପୁରା ଧୂଆଁ କଲଣି ପୁରା ଟୋକା ଆମର ଆଉ আজি আমার মাটি হাঁড়ি পুরা হচ্ছে মাটি হাঁড়ি আজি আমার মটন হব 12 জন মেম্বর আমার অଛନ୍ତି ତମେ ଭଲ କହୁଛ ସାଲଡ ଫାଲଡ ଟିକେ ହବ ଆଉ କିଏ ଆମର ରହିଗଲେ କି ଆଉ ଅନିଲା ମେନ୍ ଲୋକଟା ଆସିନି ହଉ ଆମର 5 ଜଣ ଚାଉଳର ବ୍ୟବସ୍ଥା ହେଇଛି ନାଇଁ କଳିଆ ଚୁଲି ତ ଭଲ ଜଳୁଛି ଆଉ କ'ଣ କାଠ 2 ଖଣ୍ଡା ଦରକାର ନା କ'ଣ କାଠ ତ ଅଛି ଆଉ ଅଣ୍ଡା ପଡ଼ିସାରିଲାଣି କନଫର୍ମ ଅଣ୍ଡା ପଡ଼ିସାରିଲାଣି ଚିଲି ମାଛଟା ହବ ରଙ୍ଗ ପଡ଼ିବ ରଙ୍ଗ ଟିକେ ହାଲକା ପକେଇ ଦିଅ ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ପକା ଆଉ ମିଟ୍ ମସଲା ଟିକେ ଗୋଟେ ପକା ଗରମ ମସଲା ଟିକେ ପକା ହଳଦୀ ଗୁଣ୍ଡ ଟିକେ ପକା ପକେଇ ଦିଅ ମିଟ୍ ମସଲା ଗୋଟେ ପଇଲା ହେଲା ହଳଦୀ ଗୁଣ୍ଡା ଟିକେ ନା ଦିଅ ବେଶୀ ନା ଭଲ ଭଲ କି ଚିକେନ ପିଆଜ ଆମର ରେଡ଼ି ହେଇଯାଇଛି ଦେଖନ୍ତୁ କିଲୋଟେ ପିଆଜ ନିଆଯାଇଛି ବଢ଼ିଆ ଭାବରେ ଷ୍ଟାର୍ଟ ହେଲା ଲେମ୍ବୁ ଫାଳ ପୁରା ପଡ଼ିବ ଏଥିରେ ଭଲରେ ମ୍ୟାଗ୍ନେଟ୍ ହେବା ଦେଖି କ'ଣ ଷ୍ଟାର୍ଟ କରିଦେବ ଲୁଣ ଟିକେ ପକା ହବ ତାପରେ ଲଙ୍କା ଗୁଣ୍ଡଟା ପଡ଼ିବ ଦେଖା ଭିତରୁ ସେ କହିଲା ମୁଁ କିଛି କରିବିନି ହାଣ୍ଡି ଡିସ୍ ଅଛି ଲଙ୍କାଗୁଣ୍ଡ ସଫିସିଏଣ୍ଟ ଟିକେ ନିଆଯିବ ନହେଲେ ଫ୍ଲେଭରଟା ଆସିବନି କ'ଣ କରିବ ଚିକେନ ମସଲାଟା ଗୋଟେ ଚିକେନ ମସଲା ପଡ଼ିଲା ମିଟ୍ ମସଲା ପଡ଼ିବ ଟଙ୍କିଆ ମସଲା ମସଲା ଚାମଚ ପକା ହେଲା 4ଟା ପକା ହେଲା ଗରମ ମସଲା ଗରମ ମସଲା ଦିଆଯିବ ଭାବ ଶଳା ଗୋଟେ ଅଛି ତାକୁ ଡାକିବ ଆଉ ଗୋଟେ ଗରମ ମସଲା ପେଷ୍ଟ ମସଲାଟା ବନ୍ଦ କରିବୁ ଆମର ପେଷ୍ଟ ଜଗନ୍ନାଥ ତ ରହିବନି ନା
ଭଲ ଜାଗା ଭିତରେ ଗୋଟେ ପାଣି ହେଲେ ପଡୁ ମାଟି ପଡ ଦେଖିକି ସବୁ ଯୁଆଡେ ହଉ ସାରିଲା ଟିକେ ନାଳ ପଡ଼ିଗଲା ତେଲ ଟିକେ ଦିଅ 100 ନା 200 100 ବାଲାଟା ଦିଅ 100 ସୋରିଷ ତେଲ ଟିକେ କଞ୍ଚା ନିଆହେଇଛି ମାଂସଟା ଠିକରେ ଫୁଟିବ ଟିକେ ବଏଲ୍ ହେବ ତାର ଗରମ ତେଲ ମିଳିଲେ ଆହୁରି ବଢ଼ିଆ ହେବ ଛଣା ତେଲ ନାଇଁ ଛଣା ତେଲ ରିଫାଇନ୍ ତେଲ ହେବନି ମାଛ ପାଇଁ ଛଣା ହେବ ଭଲ ଭାବରେ ଗୋଳେଇ ଦେବା ଆମେ ହାତରେ ଭଲ ଭାବରେ ପୁରା ଗୋଳେଇ ଦେବା ଫିଟିବା ପାଣି देखिए तुम भल भाव कैमेरा क्लोज आण पानी तो टोटाली ये कराए मांस भर ही पानी बाहर से गोटा रसुण के छाड़ी दि जाओ जहाँफल तार फ्लेवर गोटे बढ़िया आस बास्नाटा हो बंद कर माछटा बर्तमान छणा चली बेड़ा आम मिस्त्री अच्छे छणा मिस्त्री चटू को पिथिबाटा दुईटा धरसे एकाथर काटिक दियो हाँ था अल्प टे दही दिहला चिकेन टे सफ्ट रही बेड़ा आड़ी मसला सीझीब नुहे भातटी हवा आहरी 15 मिनट लगे देखो हाँडी टे गरम तेल पकई चारिपटे टे ना भल पकईदे तरकारीटा लगनी माटी है बढ़िया भाव में रही तरकारीटा मतलब पोड़ी गले से लग तले बसीज देखो ये भाव में देखिपारे हाँ ठीक अच्छे बर्तमान हम स्टार्ट हम माटी चिकेन बर्तमान हाँडीटा भल भाव बसा हम पथर पथर दे बाकी बस पड़ोनी है ये गोटे पथर चेका पथर दे हेटा दे काढ़ी दे ये दीटा चेका पथर चना दीटा बागे पूरा रहा हाँडी आमर मस्त भाव रहा से गड़ियार ना हंडी बागे सजे सोरिष तेल टे दवा तेल टे भले गरम हो पूरा कच्चा लंका दो तेल टे आम फुटी आसला पूरा गरम हो तेल अनिल डालचिन फालचिन पका डालचिन जाक दे दियो घर चीनी चोरी कर दे दियो कागज टी भल देखी दियो सब दे हाँ काठ दिया काठ
ଲୁଣ ଦିଅ ଆଉ ଟିକେ ଦିଅ ତେଲ ତେଜପତ୍ର ଦିଅ ଆମର ଦିଅ ଗୋଲମରିଚ କଞ୍ଚା ଲଙ୍କା ଦେଇଛ ଦବା କଞ୍ଚା ଲଙ୍କା ଦିଅ ଭଲ ଟିକେ ଘାଣ୍ଟି ହବ ନା ରଖାଯାଉଛି ନାଇଁ ଦେଖାଯାଉଛି ଚଳିବ ଅନ୍ଧାର ଦେଖାଯିବ ହଉ ଛାଡ଼ିଦିଅ ସେଠି ଭଲ ଫୁଟୁ ହାତ ତ ଜବର ହେଲାଣି ଆଉ 10 ଜଣ ଲୋକ ଖାଇବା ପଡୁନି ତା ପାଇଁ ତ ତୋ ପାଇଁ ତ ହାତୀ ଗୋଡ଼ ତ ହାତୀ ପାଇଁ ଦରକାର ଯଦି ହାଣ୍ଡିରେ ପକେଇବା ତ ପକେଇବାକୁ ପଡ଼ିବ ମୁଚିଲେ କ'ଣ ହବ ଆଉ ଟିକେ ଗରମ ହେଇଯାଉ ଗୁଣ୍ଡ ମସଲା ଯାହା ପଡ଼ିବା କଥା ଆମର ଚିକେନ୍ ଯେତେବେଳେ ମ୍ୟାଗନେଟ୍ ହେଉଥିଲା ସବୁ ସେତେବେଳେ ପଡ଼ିଯାଇଛି ନର୍ମାଲି ଡାଲଚିନି ତେଜପତ୍ର କଞ୍ଚା ଲଙ୍କା ଗୋଲମରିଚ ଏଗୁଡ଼ା ସବୁ ପଡ଼ିଛି ଆଉ କିଛି ସେଥିରେ ବ୍ୟବହାର କିଛି ହେଇନି ଚିକେନ୍ ଢାଳି ଦିଅ ଆମର ଘାଣ୍ଟା ହବ ଘାଣ୍ଟା ହବ ତଳେ ଅଛି ଇଏରେ ତ ଗୋଳେଇ ଗୋଳେଇ ଦିଅ ଚିକେନ୍ ଟି ଭଲରେ ଆଉ ଟିକେ ଗୋଳେଇ ଦିଆଯାଉଛି କାରଣ ପାଣିଟା ସବୁ ବାହାରି ସବୁ ମିକ୍ସ ହେଇଯିବ ହାତ ଉପରେ ଥାଇକି ଦେବ ବେଶୀ ଭିତରୁ ନେବନି ପୁରା ବଢ଼ିଆ ଭାବରେ ଗରମ ହେଇଯାଉଛି ଦେଖନ୍ତୁ ପାଣି ପୁରା ବଢ଼ିଆ ଭାବରେ ଏମିତି ବାହାରି ଯାଇଛି ଏଥିରେ ଆଳୁ 2 ପିସ୍ ପଡ଼ିବ ଆଳୁ 2 ପିସ୍ ଧୋଇକି ଆଣିଲ କାଟିକି ହାଲକା ହାଲକି ତାକୁ ଗୋଳାଅ ତ 2 ଜଣ ଲାଗିଛନ୍ତି ଗୋଳିବାକୁ ଭଲ ଭାବରେ ମିକ୍ସ କରିବାର ଅଛି ନା ଉପର ତଳ କରିଦେଲେ ବଢ଼ିଆ ଭାବରେ ମିକ୍ସ ହେଇଯିବ ବଡ଼ ବଡ଼ ପିସ୍ କର ହଁ ବଢ଼ିଆ ଭାବରେ ତାକୁ ମିକ୍ସ କରନ୍ତୁ ନାଇଁ ତାକୁ ଟିକେ ଆଉ ଟିକେ ଆଳୁ ଫଳ ଦିଆଯିବ ନା ଆଳୁ ଫଳ ଦିଆହେଲେ ଆଉ ଟିକେ ଭଲ ଘାଣ୍ଟାଯିବ ଆଳୁ ଟିକେ ପଡ଼ିଲା ଆମର ଆଳୁଟା ଏଇ ଯେଉଁ ପକାଇବା କଥା ଯେଉଁ ଗ୍ରେଭିଟା ରହିବ ପୁରା ବହଳିଆ ରହିବ ସେଥିରେ ଦେଇଦିଅ ଘାଣ୍ଟି ଦିଅ ଟିକେ ଭଲରେ ଘୋଡ଼ଣଟା ଟିକେ ଭଲରେ ପୋଛିଦେଲ ଟିକେ ଘୋଡ଼େଇ ଦେବ ଗୋଟେ ଆଳୁ ଗୋଟେ ପଦାରେ ପଡ଼ି ସାରିଲାଣି ଆମର ଭାଗ ବୁଡ଼ିଲା ଆଉ ନୁହେଁ କି ଅନେଲି ବଡ଼ ଆଣି ଦରକାର ହଉଥିଲା ଆଉ ଟିକେ ବଡ଼ ହାଣ୍ଡି ହେଇଥିଲେ ଭଲ ହେଇଥାନ୍ତା ନାଇଁ ହଁ ଟିକେ ସରିଲା ଯେ ଘୋଡ଼େଇ ଦିଅ ରସୁଣଟା ଦେଇଦିଅ ଘୋଡ଼େଇ ଦିଅ ନାଇଁ ଥାଉ ଉପରେ ଥାଉ ବାସ୍ନାଟା ଆସୁ ଭଲ ନା ଘୋଡ଼େଇ ଦିଆହେଲା ବର୍ତ୍ତମାନ ଏଇଟା ଖୋଲିଦେବା ଆମର ଦେଖିଦେବା କେଉଁ ଭଳିଆ କଲର୍ ଆସିଲାଣି ଜିନିଷଟା ବଢ଼ିଆ ଭାବରେ ପୁରା ଆସିଛି ଏଇଟା ଦେଖନ୍ତୁ ଲୁଣ ପକା ଲୁଣ ଟିକେ ନା
ଆଇନି ଯାଉଛି ସାଇପଡ଼ା ଯାଇଥିଲା ଫିଟି ଯାଇଛି ନା ପାଣି ଜବର ହେଲାଣି ପାଣି ଚିକେନ ଖାଉନ ସାଲଡ଼ ଖାଇତେ ଖାଲି ପଳେଇବ ଚାନ୍ଦା ଦେଇଛ ତ ଆଉ ଚାନ୍ଦା ତ ଦେଇଛ ସାଲଡ଼ ଖାଇକି ପଳେଇବ ଆଉ ସାଲଡ଼ ରେଡି ହେଲା ଅନଲି ସାଲଟ ଏ ଦହି ପକା ଦହି ପକେଇ ରେଡି କର ସାଲଡ଼ଟା ମଟନ୍ ଚିକେନ ପୁରା ରେଡି ହେଇଯାଇଛି पड़ा चंदन आ जा यार पीछे से कवर दे क्या कर रहा है कौन सा लगा पकड़ रे कौन सा लगा वाल पड़ा रही है चप्पल तले रख बातरा वाड़ा बम नौटा हेले भी चपर हेलाଣି ଆମେ ଦେଖିଆ ଦେଖିବୁ ଝୁଣା ପଛ ହଦ ଜିନିଷଟା ଜାଣିପାରୁନ କଣ ହଉଛି हेलो किन कौन टेस्ट है जी मस्त है जी हां भाई उनको कौन बोल रहा है तो हम लोग रे